ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ କ୍ରିଷ୍ଣାପୁର ରାଇସୁଗୁଡ଼ା ଦୀପ କାରିଗରଙ୍କ ଗାଁ। ଗାଁରେ ଘରେ ଘରେ ମହିଳାଙ୍କଠୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଦୀପ ତିଆରି କରିପାରେ। ଆଉ କେଇଟା ଦିନ ପରେ ଦୀପାବଳି, ସମସ୍ତଙ୍କ ହାତରେ ବିଭିନ୍ନ ସାଇଜ୍ର ଦୀପ ଛାଞ୍ଚ, ପାଉଁଶ ଆଉ ଛୁରୀ। ପ୍ରଥମେ ମାଟି ବାଲିକୁ ଭଲ ଭାବରେ ଚକଟି ଗୁଳା ବା ସାଇଜ୍ ଅନୁସାରେ ପେଡ଼ା ଆକୃତି କରାଯାଏ। ଛାଞ୍ଚରେ ଅଳ୍ପ ପାଉଁଶ ଦେଇ ସେହି ପେଡ଼ା ଆକୃତି ମାଟିକୁ ଛାଞ୍ଚରେ ରଖି ଅବଶିଷ୍ଟ ମାଟିକୁ ଛୁରୀ ଦ୍ୱାରା ସାଇଜ୍ରେ କାଟି କଞ୍ଚା ଦୀପକୁ ଖରାରେ ଶୁଖାଇ ଭାଟିରେ ସାଇଜ୍ରେ ରଖି ପୋଡ଼ାଯାଏ। ଏହାପରେ ସେହି ଦୀପ ବଜାରକୁ ଆସେ। ଏହି ହାତ ତିଆରି ଦୀପକୁ ସ୍ଥାନୀୟ ବେପାରୀଠୁ ଆରମ୍ଭ କରି ଜିଲ୍ଲା ବାହାରକୁ ବିକ୍ରି ପାଇଁ ପଠାଯାଏ। ତିଆରି କଲିଣି 15-20 ବର୍ଷ ଭଳିଆ ହେଇଗଲାଣି, ତ ଛୋଟ ବଡ଼ କି ମିଶି କରୁଛି। ଆଉ ତ ମାଟି କିଣା, ବାଲି କିଣା, ଜାଳ କିଣା, ସବୁ ତ କିଣା ଚାଲିଛି। ଆଉ ଅଧିକା ବଢ଼ିଲା ବେଳକୁ ଆଜ୍ଞା ଲାଭବିହୀନ ଆମେ ପାଉନୁ। ଦୀପ ସବୁ ମାର୍କେଟରେ ବିକ୍ରି କରିଦେଉ, ଦୋକାନୀମାନଙ୍କୁ ବିକ୍ରି କରିଦେଉ, ଗାଁରେ ନେଇ ବୁଲିକିରି ସବୁ ଗାଁ ଗଣ୍ଡାରେ ଘରେ ଘରେ ନେଇକି ଦିଆଯାଏ। ପରିଶ୍ରମ ହିସାବରେ କିଛି ଆମକୁ ଲାଭବାନ ପାଉନୁ। ଗୋଟେ ଗୋଟେ ଟଙ୍କାଟା ବିକ୍ରି ହେଉଛି ଦୀପ ଗୋଟାକ, ଆଉ ସେଥିରେ ମଜୁରୀ ଅଛି, ଜାଳ ଅଛି, ବାଲି ଅଛି, ମାଟି ଅଛି, ଆଉ କୌଣସି ଜିନିଷ ଆମେ ଫାଇଦା କିଛି ପାଉନୁ। ଆମକୁ ଯଦି କିଛି ଆପଣ ତରଫରୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳନ୍ତା। ଛୋଟ ହେଉଛି ଆଉ ମନ୍ଦିର ଦୀପ ହେଉଛି, ବଡ଼ ଦୀପ ହେଉଛି, ବିକୁଛୁ। ପଇସାଟା ହେଲେ ପିଲା ଛୁଆ ଘର ଖର୍ଚ୍ଚ ହେଉଛି ଆଉ। ସେ ରୋଷେଇବାସ ସରିଲେ ଟାଇମ୍ ଯେତେବେଳେ ମିଳିଲା ଘଣ୍ଟା ଅଧ ଘଣ୍ଟା ଭିତରେ କରିଦେଉଛୁ ଆଉ। ଏଇଟା ଆମର କୁଳ ବେଉସା, ଆଉ ନକଲେ ହେବ। ଦୀପ ତିଆରି କରିବା ପାଇଁ ମାଟି ସହିତ ବାଲି ସମସ୍ୟା ଦେଖାଗଲାଣି। ପୂର୍ବରୁ ଯେଉଁଭଳି ଭାବରେ ଘର ପାଖରେ ମାଟି ବାଲି ମିଳୁଥିଲା ତାହା ଏବେ ମିଳୁନାହିଁ, ଫଳରେ ଦୂରରୁ ଗାଡ଼ିରେ ଆଣିଲା ବେଳକୁ ଅଧିକ ଖର୍ଚ୍ଚ ପଡ଼ୁଛି। ଦୀପ ତିଆରି କରିବାରେ ଯେତିକି ପରିଶ୍ରମ ତା ସହିତ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି ତାହା ଆମକୁ ମିଳୁନାହିଁ। ଆମର କୌଳିକ ବୃତ୍ତି ସହିତ ଆମର କୁଳ ବ୍ୟବସାୟକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଦୀପ ତିଆରି କରୁଛୁ ବୋଲି କହିଛନ୍ତି ଦୀପ କାରିଗରମାନେ। ଦୀପ ଆଜ୍ଞା ଇଏ ହେଉଛି ଟଙ୍କାଟା ନେଖା ଦୀପ ବିକ୍ରି ହେଉଛି, 5 ଟଙ୍କିଆ ଦୀପ ବିକ୍ରି ହେଉଛି, 10 ଟଙ୍କିଆ ଦୀପ ବିକ୍ରି ହେଉଛି, ବଡ଼ ଦୀପ ବି ଅଛି। ଆମର ଏଇ ଯେଉଁ ଦୀପ ଦିବାଲି ପିଙ୍ଗା କେବଳ ହେଉଛି, କେବଳ ଆମେ ନେଇକି ମାର୍କେଟରେ ବିକୁଛୁ, ଦେଉଛୁ ନେଇକି ଆମର ବାହାରେ ଦୋକାନମାନଙ୍କରେ ବି ଦେଉଛୁ, ଆଉ ଯେଉଁଠି ଅର୍ଡ଼ର ଆସୁଛି ଅର୍ଡ଼ର ବି ନେଇ ଦେଉଛୁ, ବାହାରେ ସବୁ ବିକ୍ରି କରାହେଉଛି ଆଉ। ଚାଇନା ଲାଇଟ୍ ହେଉ କି ପ୍ଲାଷ୍ଟିକ୍ର ଦୀପ ବଜାରରେ ମିଳୁଛି, ହେଲେ ମାଟି ଦୀପରେ ସ୍ୱତନ୍ତ୍ର ସ୍ଥାନ ରହିବା ସହିତ ଆଦର ଅଛି। ସେଥିପାଇଁ ନିଜର ଅଭାବ ଅନଟନରେ ରହିକି ବି ଦୀପ କାରିଗର ଛାଡ଼ି ନାହାନ୍ତି କୁଳ ବ୍ୟବସାୟ ବା କୌଳିକ ବୃତ୍ତିକୁ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।